ସୁରକ୍ଷା ମାଗୁଛନ୍ତି ବଲାଙ୍ଗୀର ରାଜ ପରିବାରର ଛୋଟି ବୋହୂ। ଅଦ୍ରିଜାଙ୍କ ଅଭିଯୋଗ, ଅର୍କେଶ ଓ ତାଙ୍କ ଲୋକ ଦେଉଥିଲେ ହତ୍ୟା ଧମକ। ଶୈଳଶ୍ରୀ ପ୍ୟାଲେସରୁ ନିଜ ଆସବାବପତ୍ର ନେବା ପାଇଁ ଲୋଡ଼ୁଛନ୍ତି ସୁରକ୍ଷା। ବାରମ୍ବାର ମେଲ୍ ପରେ ବି ବଲାଙ୍ଗୀର ପୋଲିସ ଚୁପ୍। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଓ ପୋଲିସ ଡିଜିଙ୍କୁ କପିରେ ରଖି ଅଦ୍ରିଜା ମାଗିଲେ ସୁରକ୍ଷା। ବଲାଙ୍ଗୀର ରାଜ ପରିବାରର ଗୁମର କଥା ସାମ୍ନାକୁ ଆସିଲା ବଲାଙ୍ଗୀର ପୋଲିସକୁ ଅଦ୍ରିଜାଙ୍କ ଇମେଲ। ତିନି ତିନୋଟି ମେଲ୍ ପରେ ବି ଚୁପ୍ ବଲାଙ୍ଗୀର ପୋଲିସ। ଅଦ୍ରିଜା ପ୍ରଥମ ମେଲ୍ କରିଥିଲେ ମେ 1ରେ, ଦ୍ୱିତୀୟ ମେଲ୍ ମେ 31ରେ, ଏବେ ତୃତୀୟ ମେଲ୍। ମେଲ୍ରେ ଅଦ୍ରିଜା ଉଲ୍ଲେଖ କରିଛନ୍ତି ତାଙ୍କ ଶାଶୁଘର ଶୈଳଶ୍ରୀ ପ୍ୟାଲେସରେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ସେ ଶୈଳଶ୍ରୀ ପ୍ୟାଲେସରୁ ତାଙ୍କ ଜିନିଷପତ୍ର ନେବା ପାଇଁ ସୁରକ୍ଷା ଲୋଡ଼ୁଛନ୍ତି। ଏଥିପାଇଁ ସେ ବାରବାର ବଲାଙ୍ଗୀର ପୋଲିସକୁ ମେଲ୍ ବି କରିଛନ୍ତି। ନିରାଶ ହୋଇ ଏବେର ମେଲ୍ ଶିଶିରେ ଅଦ୍ରିଜା ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଓ ପୋଲିସ ଡିଜି। ବଲାଙ୍ଗୀରର ରାଜପରିବାରରେ ଅଦ୍ରିଜା ଅର୍କେଶ ବିବାଦ ବଢ଼ିବାରେ ଲାଗିଛି। ଅଦ୍ରିଜା ଅଭିଯୋଗ କରିଥିଲେ ଅର୍କେଶ ତାଙ୍କୁ ନିର୍ଯାତନା ଦେଉଛନ୍ତି। ଘରୋଇ ହିଂସା ସହ ଯୌତୁକ ନିର୍ଯାତନା ଅଭିଯୋଗ ବି ଆଣିଥିଲେ ଅଦ୍ରିଜା। ଅଭିଯୋଗ ଆଧାରରେ ବିଜେଡିର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂ ଦେଓ, କଳିକେଶ ନାରାୟଣ ସିଂ ଦେଓ ଓ ଅର୍କେଶ ସିଂ ଦେଓଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେପଟେ ଅନଙ୍ଗ ଉଦୟ ସିଂ ଦେଓଙ୍କ କେୟାରଟେକର ଅଦ୍ରିଜା ଓ ତାଙ୍କ ପରିବାର ନାଁରେ ଆଣିଛନ୍ତି ଜାତିଆଣ ଆକ୍ଷେପ ଅଭିଯୋଗ। ଏବେ ବଡ଼ ପ୍ରଶ୍ନ, କାହିଁକି ଅଦ୍ରିଜାଙ୍କ ଇମେଲର ଜବାବ ଦେଉନାହିଁ ବଲାଙ୍ଗୀର ପୋଲିସ? କାହିଁକି ସୁରକ୍ଷା ଦିଆଯାଉନାହିଁ ଅଦ୍ରିଜାଙ୍କୁ? ମହିଳାଙ୍କ ସମ୍ମାନର କଥା କହୁଥିବା ବିଜେଡି କାହିଁକି ଚୁପ୍? କାହା ଚାପରେ କାମ କରୁଛି ବଲାଙ୍ଗୀର ପୋଲିସ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।